ସ୍ୱାଦ ଆଉ ଶୁଦ୍ଧତାରେ ନାହିଁ ସାଲିସ। କ୍ୟାଫେରେ ସୁସ୍ୱାଦୁ ଭୋଜନ ଦେଉଛନ୍ତି ମିଶନ ଶକ୍ତି ମହିଳା। ଗ୍ରାହକଙ୍କ ମନ ଜଳୁଛି କ୍ୟାଫେ। ମହିଳାଙ୍କ ହାତର ଜାଦୁ ଏବେ କେବଳ ହାଣ୍ଡିଶାଳ ନୁହେଁ, କ୍ୟାଫେ ଓ ରେଷ୍ଟୁରାଣ୍ଟରେ ବି ଦେଖିବାକୁ ମିଳୁଛି। କ୍ୟାଫେ ଓ ରେଷ୍ଟୁରାଣ୍ଟର ମାଲିକାନା ଯେ କେବଳ ପୁରୁଷମାନଙ୍କ ହାତରେ ନାହିଁ, ଏବେ ଏହି ଧାରାକୁ ବଦଳାଇ ରାଜ୍ୟର ଏସ୍ଏସ୍ଜି ମହିଳାମାନେ ଆଉ ଗୋଟିଏ ପାଦ ଆଗେଇଛନ୍ତି। ଆତ୍ମନିର୍ଭରଶୀଳ ଏବଂ ଆତ୍ମନିର୍ଭରଶୀଳ କରାଇବାର ଲକ୍ଷ୍ୟ ସହିତ ମିଶନ ଶକ୍ତିଙ୍କ ଅଧୀନରେ ଥିବା ଗୋଷ୍ଠୀମାନେ ଏବେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି ଓ କ୍ୟାଫେ ବି ଖୋଲୁଛନ୍ତି। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପରିଚାଳିତ ମିଶନ ଶକ୍ତି କ୍ୟାଫେଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲି ରେଷ୍ଟୁରାଣ୍ଟ ସେଗମେଣ୍ଟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିଛି। ମହିଳା ଚାଳିତ କ୍ୟାଫେ ଯାହା ଲୋକଙ୍କ ପାଇଁ ମଧ୍ୟ ଉପଯୁକ୍ତ ଗନ୍ତବ୍ୟସ୍ଥଳ ପାଲଟିଛି। ଉତ୍ତମ ବ୍ୟବହାର ଓ ମହିଳାମାନଙ୍କ ଦ୍ୱାରା ତିଆରି ସୁସ୍ୱାଦ ଭୋଜନର ମଜା ଉଠାଉଛନ୍ତି ଗ୍ରାହକ ଏବଂ ଖାଦ୍ୟର ସାଧାରଣ ମୂଲ୍ୟ ବି ଗ୍ରାହକଙ୍କୁ ଖୁବ୍ ସୁହାଉଛି। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ, ଭାତ, ଡାଲି, ସାଙ୍ଗକୁ ମାଛ, ଚିଙ୍ଗୁଡ଼ି, ମିକ୍ସ ଭେଜ୍, ତା ସାଙ୍ଗକୁ ଚିପ୍ସ, ସାଲାଡ଼, ପାମ୍ପଡ଼, ବାସ୍ନାରେ ଚାରିଦିକ ମହକୁଛି। ଉପସ୍ଥିତ ଗ୍ରାହକମାନେ ମଧ୍ୟ ସୁସ୍ୱାଦୁ ଭୋଜନ ଖାଇ ବେଶ୍ ଖୁସି। ଜୀବିକା ମିଶନ ବିଭାଗ ପକ୍ଷରୁ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏବେ ଗ୍ରାମାଞ୍ଚଳରୁ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ଭୋଜନ ଯୋଗାଇ ଦେବାକୁ ନୂତନ ଭାବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଉଦ୍ଘାଟିତ ହୋଇଛି ଶକ୍ତି କାଫେ। ସରକାରୀ କାମ ପାଇଁ ପ୍ରତିଦିନ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଲୋକ ବହୁ ଦୂରାନ୍ତରୁ ଆସିଥାନ୍ତି। ପ୍ରବଳ ଭିଡ଼ ରହୁଥିବାରୁ କାମ ସରିବାକୁ ବିଳମ୍ବ ହୁଏ, ଯାହାଫଳରେ ସେମାନଙ୍କ ଖାଇବା ପିଇବାରେ ଖୁବ୍ ସମସ୍ୟା ଦେଖାଦିଏ, ଯାହାଦ୍ୱାରା ସେମାନଙ୍କୁ ଦୂରରେ ଥିବା ବଜାରକୁ ଭୋଜନ ପାଇଁ ଯିବାକୁ ପଡ଼େ। ହେଲେ ଏହି ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିସରରେ ଶକ୍ତି କ୍ୟାଫେରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ବ୍ଲକରେ କ୍ୟାଫେ କରାଯିବାର ଯୋଜନା କରାଯାଇଛି, ଯାହା ସର୍ବପ୍ରଥମେ କଟକ ଜିଲ୍ଲାର ବାଙ୍କୀ ଡମପଡ଼ା ବ୍ଲକରେ ଏହି କ୍ୟାଫେର ଶୁଭାରମ୍ଭ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର, ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମେତ ବାଙ୍କୀ ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଛି। ବିଭିନ୍ନ ମନପସନ୍ଦର ସୁସ୍ୱାଦୁ ଖାଦ୍ୟ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଉଚିତ ମୂଲ୍ୟରେ ପରସାଯାଉଛି। ବାଙ୍କୀ ଡମପଡ଼ା ବ୍ଲକକୁ 17 ପଞ୍ଚାୟତରୁ ଆସୁଥିବା ଜନସାଧାରଣ, ସରକାରୀ କର୍ମଚାରୀ ଏପରିକି ବ୍ଲକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ବହୁ ଦୂରରେ ଥିବା ବଜାରକୁ ଯାଉଛନ୍ତି। ଏଣୁ ଆଉ ଦୂରକୁ ନ ଯାଇ ବ୍ଲକ ପରିସରରେ ଖୋଲାଯାଇଥିବା ଶକ୍ତି କାଫେରେ ଭୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଉଭୟ ଆମିଷ ନିରାମିଷ ଭୋଜନ ଏଠାରେ ଉପଲବ୍ଧ ହେଉଛି। ତେବେ ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଖାଦ୍ୟ ବାବଦକୁ ମିଶନ ଶକ୍ତି କାଫେ ପରିଚାଳନା କରୁଥିବା ମହିଳାଙ୍କୁ ନଗଦ 1,000 ପ୍ରଦାନ କରିଥିଲେ ଏବଂ ସମସ୍ତଙ୍କଠାରୁ ସଠିକ୍ ମୂଲ୍ୟ ନେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରୁଛନ୍ତି। ଏହି ପ୍ରୟାସକୁ ଆହୁରି ଆଗକୁ ବଢ଼ାଇବା ଲକ୍ଷ୍ୟରେ ସରକାରଙ୍କ ଏହି ନୂଆ ଅଧ୍ୟାୟ ଶକ୍ତି କାଫେ ନିହାତି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ରିପୋର୍ଟ ରାଇଜିଂ ଓଡ଼ିଶା।